मतकु स्वागत करुछु स्मृति लग्न आज मतरे आलोचना करबा चर्चित जिलापालक विषय जे चासिंग को दुर्व्यवहार करिछंती फिरिंगे शासन थारु बळी जायछि कलेक्टर को दबंगिरी प्रथम कथा होउछि नियम रहिछि जो जिलापाल जोठी के बिलोंग करंती से जिलार जिलापाल रही पारिबे नाही तबे संग्राम केसरी जहां को बाबद्रे आम आलोचना करुछु से किभळी भाबरे से जगार जिलापाल रहिछंती एक गुरुत्वपूर्ण प्रश्न एवं जेतबे जिलापाल बा कलेक्टर जाइछंती गाँव को तीर्तोल जाइछंती सेठारे तंकु चासी माने अनेक अभिजोग करिछंती कारण ये आपण निश्चित भाव में जानिथिबे कोनोसे जनप्रतिनिधि जेतेबे आसंती साधारण लोक गरीब लोक भिड़ जमाई थांते निजर असुविधा बयान करिबा पाई ठीक सेमिति फिरिंगे शासन ठू बळी जाइछे कलेक्टर को दबंगिरी से जेतेबे जाइथिले तीर्तोल को गुहारी सुनिबा परिवर्ते चासिंकर कलर धरिछंती आश्वासना देवा बदलरे चासिंकर मोबाइल छोड़ेछंती जगतसिंहपुर जिलापाल संग्राम केसरी महापात्र जे गाँव को जाइछंती एवं लोक माने तंकु दुख दुर्दशा जणाइबा बेले दुर्व्यवहार करथिबा अभिजोग आसुची चासिंग को गाली गुलज त करिछंती जातियाणर आक्षेप मध्य करिछंती तेबे निश्चित भावरे जिलापालकर ए दुर्व्यवहार चिंताजनक एवं लज्जाजनक मध्य जे किभळी भावरे जो लोक माने तंकु देखि निजर समस्या जनावछंती तंकु एभळी भावरे व्यवहार करिछंती ता आश्चर्य करे जेतेबेले तीर्तोल अंचल गस्त करथिले चासिंग को धमक चमक देबा सह जातियाणर आक्षेप करिछंती जिलापाल जहाँ अनेक प्रतिक्रिया मध्य सामना को आसुची संग्राम केसरी महापात्र जे जगतसिंहपुर जिलापाल काहीकि एभली व्यवहार देखेले सबुठ गुरुत्वपूर्ण प्रश्न एवं सारा जिले वर्तमान एक खबर चर्चा ता सहित तो जगतसिंहपुर जिलापाल को ऊपर बर्षि पूर्वतन मंत्री दामोदर राउत जगतसिंहपुर जिलापाल को ऊपर बर्षि दामोदर एथिपाई कारण जिलापाल संग्राम केसरी महापात्र को दाम टार्गेट करिछंती चासिंग को काहीकि एभली व्यवहार प्रदर्शन कले जहाँ दुर्भाग्यजनक जिलापालों ठारु आशा करा जाए ना कारण जिलापाल होती उच्च शिक्षित व्यक्तित्व जड़े उच्च शिक्षित व्यक्तित्व हो जड़े जनप्रतिनिधि हो एभली भाव में साधारण लोकों सहित चासिंग सहित कथा जातियाण आक्षेप करने एवं एक दाम कहते जे जिलापाल दायित्वहीन काम करा पूर्वर अनेक क्रिमिनल केस रही नियम हिसाब से जिलापाल निज जिले निजुक्त हमती ना किंतु कहीं घर जगत सिंहपुर तीर्तोल से जिले से पोस्टिंग होती केमी कहीं से जगार से पोस्टिंग होती दाम प्रश्न उठाई विधायक को न डाक शुभ दे एक निर्दिष्ट अंचल को फोकस कर एवं निज मनोइच्छा काम कर जिलापाल संग्राम केसरी महापात्र दामोदर एक अभियोग करने सहित चासी को जोभली भाव जिलापाल दुर्व्यवहार देखते आद ग्रहणीय नुहत काली चासी को दुर्व्यवहार करते जगत सिंहपुर जिलापाल जिते तीर्तोल गस्त करते चासी माने निजर दुख बयान करते का मोबाइल छड़ाई नहीं थे कहार कलर धरते किए चंदन कहीं लगे ताकू आपत्ति करते तेरे जिलापाल कार्य कौन साधारण लोकों सहित कथा साधारण लोकों समस्या बुझा जिते आप जे कलेक्टर गाँव को जाती तीर्तोल जाती सबुठ गुरुत्वपूर्ण कथा हूँ निजे से तीर्तोल को बिलंग करती निजे से जगत सिंहपुर तीर्तोल मटीर तेरे एभल एक क्षेत्र में कहीं लोक मैंने जिते निजर असंतोष व्यक्त करुले जो कम हो पार नहीं जो कम अधारे अटकी जो मैंने आशा अच्छे किंतु जो माने एबे पर्यंत साहाज्य सहयोग सरकारी स्तर में पाई ना से पाख को आसी तेरे एभली भाव में व्यवहार करने पक्षर कौन कारण थे केवल अहंकार ना कहीं दबदबा कहीं दबंगिरी नहीं कि चर्चा घनईबार लगी जिलापाल संग्राम केसरी महापात्र को दाम टार्गेट करिछंती जिलापाल एभली व्यवहार प्रदर्शन कले एमती जड़े कलेक्टर जी चंदन टीपा देखिले एलर्जी हुए लोक चंदन टीपा लगेले से गर्जुछंती ये की प्रकार मानसिकता ताहा तो बुझा पड़ुना ता सहित तो चासी प्रति जातियाण आक्षेप आणवा से गाड़ी गुलज करवा मोबाइल छड़ा कलर घोषार को हिसाब से जड़े जिलापाल को शोभा पाऊँगी एवं जड़े उच्च शिक्षित हो पाठ पढ़ी क्वालिफाइड हो जगार पहुँचार अर्थ कौन या जे आप साधारण लोक निज क्षमता बल में अपव्यवहार करेंगे
दुर्व्यवहार करिबे, चासिंकु खराब व्यवहार प्रदर्शन करिबे, जातियाण आक्षेप करिबे। अपरपक्षरे जिलापालक विरोधरे अभियोग आणिछन्ते एकाधिक चासी जे काहिकि एभली व्यवहार कले जिलापाल एने सेने कांदी कांदी क्यमेरा सामनारे मध्य निजर प्रतिक्रिया रखिछन्ति। जो दृश्य गतकाली देखिबाकु मिलिथिला जिलापालक विरोधरे चासी माने मेली बांधिथिले, जिलापालक विरोधरे एकाधिक अभियोग रखिछन्ति। जगतसिंहपुर जिला तिर्तोल ब्लॉक सामंतरायपुर पंचायतर सिरास्ता गांव चाषी को जगतसिंहपुर जिलापाल संग्राम केशरी महापात्र दुर्व्यवहार प्रदर्शन करिछन्ति। लघुचाप जनित वर्षा रे किभली भावरे जमी क्षतिग्रस्त होइछि से बाबदरे चाषी माने अभियोग करबा बेले तांकु एभली प्रदर्शन दुर्व्यवहार प्रदर्शन करा जायतिला। आम नजर पकेबा प्रथम प्रतिक्रिया उपरे दामोदर राउत प्रतिक्रिया हस्तगत होइछि, जिलापाल संग्राम केशरी महापात्र प्रतिक्रिया मध्य हस्तगत होइछि। प्रथम उभय प्रतिक्रिया उपरे नजर पकेबा तापरे आलोचना। से लोक जनक प्रथम मते दुर्व्यवहार प्रथम कले सेठी तांकु सिरस्ता मु प्रथम सामंतरायपुर गली, सामंतरायपुर विद्यालय देखिली उच्च विद्यालय एवं सेटा 5T अधीन जीव बोली सेठी तांकर सब शिक्षक थिले, अन्य माने थिले, सरपंच थिले, वीडियो थिले, समस्ते कहली जीव बोली। तापर सिरस्ता आसली, सिरस्तार जो पानी समस्या सेटा होची केन्द्रापड़ा डिविजन अंडर रे। गत थर मध्ये मु सेठी जाईथिली, सेथिरे सेटा आम ना आम जगतसिंहपुर साउथ रे जाउची ना आमर ड्रेनेज डिविजन रे जाउची। तेणु मु सेठी आमर जगतसिंहपुर साउथ रे एजुटिनर संगे कथा हला बेले मते बारंबार बारंबार दुर्व्यवहार कले ଏବଂ ମୁଁ ସେଠି ତାଙ୍କୁ ଗାଁ ଲୋକ ସମସ୍ତେ ମନା କଲେ ଯେ ଜିଲ୍ଲାପାଳ କଥା ହେଉଛନ୍ତି, ଆପଣ କାହିଁକି କରୁଛନ୍ତି। ତାପରେ ମୁଁ ତାଙ୍କୁ ବିରକ୍ତ ହେଲି ଯେ ମୁଁ ଯେତେବେଳେ ଗୋଟେ ଯେକୌଣସି ପ୍ରସଙ୍ଗକୁ ସମାଧାନ କରିବାକୁ ମୁଁ କେନ୍ଦ୍ରାପଡ଼ାର ଅଧିକାରୀ ସାଙ୍ଗରେ କଥା ହେବାକୁ ଚାହୁଁଛି, ଆପଣ ବାରମ୍ବାର କାହିଁକି ବିରୋଧ କରୁଛନ୍ତି। ତାପରେ ସେ ସରକାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଏମିତି କହିଲେ ଏବଂ ଲୋକମାନେ ବିରକ୍ତ ହେଲା ପରେ ସେ ସେଠୁ ଗଲେ। କୌଣସି ପ୍ରକାର ନା ମୁଁ ତାଙ୍କ ନାଁ ଜାଣିଛି, ନା ସେ କିଏ ବି ମୁଁ ଜାଣିଛି, ନା ଯେଉଁ ପ୍ରକାର କଥା ହେଉଛି କୁହାଯାଉଛି, ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ଏଇଭଳି ଭାବରେ ଅପପ୍ରଚାର କରୁଛନ୍ତି। କହିଲି ଆମର ପରମ୍ପରା ଅନୁସାରେ ନିଜ ଜିଲ୍ଲାରେ କେଉଁଠି ଜିଲ୍ଲାପାଳ ନିଯୁକ୍ତି ହୁଅନ୍ତିନି, ସେଠି ହେଇଛନ୍ତି। ପୁଣି 2005 ଯେତେବେଳେ ପୋସ୍କୋ ଆସିଲା ସେତେବେଳେ ଇଏ ଇଡ଼କୋର ଲ୍ୟାଣ୍ଡ ଅଫିସର ଥାଇକରି ଏଭଳି ଦୁର୍ବ୍ୟବହାର କଲେ ଲୋକଙ୍କୁ, ତାଙ୍କ ନାଁରେ କ୍ରିମିନାଲ କେସ୍ ଚାଲିଛି, ସେଇ ଲୋକଙ୍କୁ ପୁଣି ସେଇ ଜିଲ୍ଲାରେ ପୋଷ୍ଟିଂ କରାହେଇଛି। ଏବଂ ସବୁ ବ୍ଲକରେ ଯାହା ମୁଁ ଶୁଣୁଛି ଜାଣୁଛି ବିଧାୟକମାନଙ୍କୁ ନ ଡାକିକରି ନିଜେ ଯାଇକରି ଶୁଭ ଦେଉଛନ୍ତି, ଉଦ୍ଘାଟନ କରୁଛନ୍ତି, ନିଜର ପିଲାମାନଙ୍କୁ ତାଙ୍କ ଗାଁରୁ ନେଇକରି ଅନ୍ୟ ବ୍ଲକରେ ସବୁ କାମ କରାଉଛନ୍ତି। କ'ଣ ତାଙ୍କ ଗାଁରୁ ଗୋଟେ ପିଲା ଯାଇକି ସବୁ ଇଲେକ୍ଟ୍ରି ଗାଁରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିଲା, ପଇସା ନେଇଗଲା, 8 ଦିନ ପରେ ସବୁ ସେ ଖରାପ ହୋଇଗଲା, କହିଲେ ଶୁଣୁନାହାନ୍ତି। ତ ଏଇଭଳି ନାନା କଥା ଘଟୁଛି, ତେଣୁ ସେ ତାକୁ ବଦଳି କରିବେ କି ନ କରିବେ କିଏ କହିବ ସେ କଥା। ସେ କଥା ଯେଉଁ ହିସାବରେ ସାଧାରଣ ପ୍ରଶାସନ ବିଭାଗ ବୁକ୍ ସରକାର 42 ଅନୁସାରେ ପ୍ରଶାସନିକ ଅଫିସରମାନଙ୍କୁ ନିଜ ଜିଲ୍ଲାରେ ରଖିବା କଥା ନୁହଁ, ସେ BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ କି ଯିଏ ହୁଅନ୍ତୁ, ଆଉ ଇଏ ତ ପୁଣି କଲେକ୍ଟର, ଇଏ ନିଜ ଜିଲ୍ଲାରେ କଲେକ୍ଟର ହୋଇଛନ୍ତି, ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ଚାଷୀ ଅଣ୍ଟା ଭିଡ଼ିଲେ କ'ଣ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ଶିବାନନ୍ଦ ଅଛନ୍ତି। ଶିବାନନ୍ଦ, ପୁରା ଘଟଣା ଆପଣ ଦେଖୁଛନ୍ତି, ଆପଣ ଚିନ୍ତା କରନ୍ତୁ, ଜଣେ ଜିଲ୍ଲାପାଳ ଯିଏ ଉଚ୍ଚ ଶିକ୍ଷିତ, ପାଠ ପଢ଼ି କ୍ୱାଲିଫାଏଡ୍ ହୋଇ ଚାକିରି କରି ଯଦି ସାଧାରଣ ଜନତାଙ୍କୁ ଏଭଳି ବ୍ୟବହାର ଦେଖିବେ, ଜାତିଆଣ ଆକ୍ଷେପ କରିବେ, ଚନ୍ଦନ ଲଗାଇଲେ ଗାଳି ଦେବେ, ମୋବାଇଲ ଧରିବାର ଔକାତ ନାହିଁ କହିବେ, ତେବେ ଆଉ ଜନପ୍ରତିନିଧିଙ୍କଠୁ କ'ଣ ଏକ୍ସପେକ୍ଟ କରାଯିବ? ଦେଖନ୍ତୁ ସ୍ମୃତିଲଗ୍ନ, ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ଜୀବନ ଜୀବିକାର କଥା ପଡ଼ିଛି, ଯେତେବେଳେ ଚାଷୀମାନଙ୍କର ଜୀବନ କଥା ପଡ଼ିଛି, କାରଣ ତାଙ୍କର ଯେଉଁ ପରିଶ୍ରମର ଫଳ ଯେତେବେଳେ ନଷ୍ଟ ହେବାକୁ ବସିଛି, ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହେଉଛି, ଯେତେବେଳେ ଗୁହାରୀ ଶୁଣାଉଛନ୍ତି, କିନ୍ତୁ ଗୁହାରୀ ଶୁଣିବା ପରିବର୍ତ୍ତେ ଜିଲ୍ଲାପାଳ ଯେପରି ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବେ ଏହାକୁ ନେଇ
ପ୍ରଶ୍ନ ଉଠିଛି ଏବଂ ଚାଷୀକୂଳ ମଧ୍ୟ ଏହାକୁ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏହାକୁ ନେଇ ସମଗ୍ର ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଲାନି। ଚାଷୀମାନେ ପ୍ରତିବାଦ କଲେଣି କିପରି ଭାବେ କାହିଁକି ଜଣେ ଜିଲ୍ଲାପାଳ ଏପରି ବ୍ୟବହାର କରୁଛନ୍ତି, ନିଶ୍ଚିନ୍ତ ଭାବେ ବଡ଼ କଥା। ତେବେ ଆପଣ ଶୁଣୁଥିବେ ଯେତେବେଳେ ସେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଅଛନ୍ତି, ସିଏ ମଧ୍ୟ ନିଜର ପ୍ରତିକ୍ରିୟାରେ କହୁଛନ୍ତି ସେଠିକାରେ ଥିବା ଚାଷୀମାନେ ସରକାରଙ୍କ ବିରୁଦ୍ଧରେ ନାରା ଦେଲେ, ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ନାରା ଦେଲେ। ସେଠି ଗୋଟେ କଥା କହିବାକୁ ଯିବା, ଯେତେବେଳେ ଗଣତନ୍ତ୍ରର ସରକାର ଚାଲିଛି, ଲୋକମାନେ ଯେତେବେଳେ ସମସ୍ୟାରେ ରହନ୍ତି ନିଶ୍ଚିନ୍ତ ଭାବେ ତାଙ୍କର ତ କ୍ଷୋଭ ପରିପ୍ରକାଶ କରିବେ। ଯେତେବେଳେ ତାଙ୍କର କ୍ଷୋଭ ପରିପ୍ରକାଶ କରୁଛନ୍ତି ସରକାରଙ୍କ ବିରୁଦ୍ଧରେ, ଜିଲ୍ଲାପାଳଙ୍କୁ କାହିଁକି ବାଧୁଛି? ନିଶ୍ଚିନ୍ତ ଭାବେ ଜିଲ୍ଲାପାଳ ଯିଏ ଅଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ସେ ଜଣେ ପ୍ରଶାସକ ଭଳି ବ୍ୟବହାର କରୁନଥିବାର ଅଭିଯୋଗ ଆସୁଛି, କାରଣ ସେ ଜଣେ ରାଜନେତା ଭଳି ବ୍ୟବହାର କରୁଥିବାର ଅଭିଯୋଗ ହେଉଛି। ଯେଉଁ କଥା କୁହାଯାଉଛି ଜଗତସିଂହପୁରର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଯାହାକି ଜିଲ୍ଲାପାଳଙ୍କ ନିଜସ୍ୱ ଗାଁ, ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ସେ ବିଶେଷ ଭାବେ ଫୋକସ୍ ଦେଉଥିବାର ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆସୁଛି। ତେଣୁ ଗୋଟିଏ କଥା କହିପାରିବା, ଯେଉଁ କଥା ଅଭିଯୋଗ ଆସୁଛି ଏବଂ ଯେଉଁ କଥା ଆଜି ଡକ୍ଟର ଦାମୋଦର ରାଉତ କହିଛନ୍ତି, ବୁକ୍ ସର୍କୁଲାର 42 ଅର୍ଥାତ୍ ଗଣତନ୍ତ୍ରର ବିଧି ବ୍ୟବସ୍ଥାରେ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଜଣେ ଜିଲ୍ଲାପାଳ ସେହି ଜିଲ୍ଲାରେ କାର୍ଯ୍ୟ କରିପାରିବେ ନାହିଁ। ତେବେ ସେହି ଜିଲ୍ଲାପାଳ କିପରି ଭାବେ ଜଗତସିଂହପୁର ଜିଲ୍ଲାରେ ତାଙ୍କର ନିଜସ୍ୱ ପୈତୃକ ଘର ହୋଇଥିଲା ବେଳେ ସେ ସେଠାରେ କିପରି ଭାବେ କାର୍ଯ୍ୟ କରୁଛନ୍ତି, ନିଶ୍ଚିନ୍ତ ଭାବେ ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛନ୍ତି। ବିବାଦରେ ସିଧାସଳଖ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆସୁଛି, କାରଣ ଯେତେବେଳେ ଜଣେ ଜିଲ୍ଲାପାଳ ସେହି ଜିଲ୍ଲାରେ ଅବସ୍ଥାପିତ ଥାଆନ୍ତି, ଯେତେବେଳେ ତାଙ୍କର ପୈତୃକ ଘର ସେହି ଜିଲ୍ଲାରେ ହୋଇଥାଏ, ନିଶ୍ଚିନ୍ତ ଭାବେ ସେ ନିଶ୍ଚିନ୍ତ ପ୍ରିୟ ପ୍ରୀତି ତୋଷଣ କରିବାର ଅଭିଯୋଗ ମଧ୍ୟ ଆସୁଥାଏ। ତେଣୁ କିପରି ଭାବେ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ତାଙ୍କ ଜିଲ୍ଲାରେ ଅବସ୍ଥାପିତ କରାଯାଇଛି, ଯାହାକୁ ନେଇ ସିଧାସଳଖ କହିବା, କାଠଗଡ଼ାରେ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଆସୁଛି, ସାଧାରଣ ପ୍ରଶାସନ ବିଭାଗ କାଠଗଡ଼ାରେ ଠିଆ ହୋଇଛି। ଶିବାନନ୍ଦ, ଆଉ ଏକ କଥା ଯେ ଯଦି ଜଗତସିଂହପୁର ତାଙ୍କ ନିଜ ମାଟି, ନିଜ ଲୋକଙ୍କ ପ୍ରତି ଆନ୍ତରିକତା ଟିକେ ବେଶୀ ରହିବା କଥା, ନିଜ ଲୋକଙ୍କ ପ୍ରତି ଦୁର୍ବଳତା ବେଶୀ ରହିବା କଥା, ନିଜ ଅଞ୍ଚଳରେ କ'ଣ ସମସ୍ୟା ରହୁଛି ସେ କଥା ସେ ବେଶୀ ଜାଣିବା କଥା। ଯେତେବେଳେ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଚାଷୀମାନେ ନିଜର ଦୁଃଖ ଜଣାଉଛନ୍ତି, ସେ ସମୟରେ ଉତ୍କ୍ଷିପ୍ତ ହେବାର କାରଣ କ'ଣ ରହିଛି? ଦେଖନ୍ତୁ ସ୍ମୃତିଲଗ୍ନା, ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି ଅଥବା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିନ୍ତ ଭାବେ ସାଂଘାତିକ ଅଭିଯୋଗ। କାରଣ ଆପଣ ଦେଖନ୍ତୁ, ଯେପରି ଭାବେ ଗୋଟିଏ କଥା କହିବା, ଯିଏକି ଅଛନ୍ତି ସ୍ଥାନୀୟ ଅଞ୍ଚଳର ସଂଗ୍ରାମ କେଶରୀ ମହାପାତ୍ର, ସିଏ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଫୋକସ୍ରେ ନେଉଛନ୍ତି ଏବଂ ରିଲିଫ୍ ସାମଗ୍ରୀ ଠାରୁ ଆରମ୍ଭ କରି ପଲିଥିନ୍ ପର୍ଯ୍ୟନ୍ତ ସେହି ଅଞ୍ଚଳରେ କିପରି ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁ କଥା ଡାକ୍ତର ଦାମୋଦର ରାଉତ ମଧ୍ୟ ଅଭିଯୋଗ କରିଛନ୍ତି, ଏନେଇ ମଧ୍ୟ ସେ SRCଙ୍କୁ ଚିଠି ଲେଖି ଜଣାଇଥିଲେ, ଯେଉଁ କଥା କି ଯେପରି ଭାବେ ସେହି ଅଞ୍ଚଳରେ ଥିବା ଗୋ ସମ୍ପଦକୁ କିପରି ଭାବେ ଦିଆଯାଇପାରିବ ରିଲିଫ୍ ସାମଗ୍ରୀ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇନଥିଲା। ଏହା ପରେ ସେ SRCଙ୍କ ହସ୍ତକ୍ଷେପ କରିବା ପରେ ତାଙ୍କର ଦାବି ପୂରଣ ହୋଇଥିଲା। ତେବେ ଗୋଟିଏ କଥା କହିପାରିବା, ଯେଉଁ କଥା କୁହାଯାଉଛି ସଂଗ୍ରାମ କେଶରୀ ମହାପାତ୍ର ଯେପରି ଭାବେ ଚାଷୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହେଉଛି ବା କଲର୍ ଟାଣିଥିବାର ଅଭିଯୋଗ ହେଉଛି ଏବଂ ଓକାତ ଦେଖାଇଥିବାର ଯେଉଁ ଅଭିଯୋଗ ଆସୁଛି, ଏହି ତମାମ ଘଟଣାକୁ ଦେଖିଲେ ରାଜ୍ୟ ସରକାର ତୁରନ୍ତ ଏହି ଘଟଣା ଉପରେ ଗୁରୁତ୍ୱ ଦେବାର ଅଧିକାର ରହିଛି। ଶିବାନନ୍ଦ, କୋଉଠୁ କିନ୍ତୁ ବଳ ପାଉଛନ୍ତି ସିଏ, ଯାହା ବଳରେ ଏତେ ବଳିଆନ ହୋଇଛନ୍ତି ବା ଏଭଳି ଦୁର୍ବ୍ୟବହାର କରିବା ପାଇଁ ସାଧାରଣ ଲୋକଙ୍କୁ ତାଙ୍କର ସାହସ ହେଉଛି? କିଏ ତ ଗୋଟେ ତାଙ୍କୁ ବଳ ଯୋଗାଉଥିବ, କୋଉଠୁ ତ ଗୋଟେ ସିଏ ଏତେ ପାୱାରଫୁଲ ଅନୁଭବ କରୁଥିବେ ନିଜ ଭିତରେ? ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବେ ଜାଣିପାରୁଥିବେ ଯେଉଁ କଥା କୁହାଯାଉଛନ୍ତି କାହା ବଳରେ ବଳିଆନ ହୋଇଛନ୍ତି ଜିଲ୍ଲାପାଳ, ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ। କାରଣ ଆପଣ ଜାଣୁଥିବେ ଯାହାକି ଆଜି ଡାକ୍ତର ଦାମୋଦର ରାଉତ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଜିଲ୍ଲାରେ ସେ ଏତେ ବଳିଆନ ହୋଇଛନ୍ତି ଯେ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଅଣଦେଖା କରୁଛନ୍ତି। କାରଣ ଜିଲ୍ଲାରେ ଥିବା ବିଧାୟକମାନଙ୍କୁ ନ ଡାକିକି ସେ ଯେପରି ଭାବେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଧରିକି ମଧ୍ୟ ଠିକାଦାରୀ ଦେଉଥିବାର ଯେଉଁ ଅଭିଯୋଗ ଆଣିଛନ୍ତି, ଯାହା ନିଶ୍ଚିନ୍ତ ଭାବେ ଗଣତନ୍ତ୍ର ପ୍ରତି ଗୋଟେ ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଗୋଟେ ପଟେ ଯେତେବେଳେ ସରକାର କହୁଛନ୍ତି ଲୋକମାନଙ୍କୁ ସୁଶାସନ ଯୋଗାଇ ଦେବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି, ତେବେ ସୁଶାସନର ସଂଜ୍ଞାଟା କ'ଣ ରହୁଛି ତାହା ନିଶ୍ଚିନ୍ତ ଭାବେ ଆପଣ ଜାଣୁଥିବେ। କାରଣ ଯେତେବେଳେ ସରକାର ନିଜେ କହୁଛନ୍ତି ନମ୍ର ହୁଅ, ସରଳ ହୁଅ, ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କର, ତେବେ ଏପରି ସମୟରେ ଜଣେ ଜିଲ୍ଲାପାଳଙ୍କ ଠାରୁ ଏପରି ଆଶା କରାଯାଏ ନାହିଁ। କାରଣ ଜଣେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନିକ କ୍ଷମତାର ମୁଖିଆ, ସିଏ କିପରି ଲୋକମାନଙ୍କୁ ସୁଶାସନ ଯୋଗାଇ ଦେଇପାରିବେ ତା ଉପରେ ସେ ଗୁରୁତ୍ୱ ଦେବା କଥା। କିନ୍ତୁ ଚାଷୀମାନେ ଯିଏ ଦେଶର ମେରୁଦଣ୍ଡ, ଯିଏ ହେଉଛନ୍ତି ଅନ୍ନଦାତା, ତାଙ୍କୁ ଯେପରି ଭାବେ
ବ୍ୟବହାର ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବେ କହିବାକୁ ଗଲେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା, କାରଣ ଚାଷୀ କୂଳଙ୍କୁ ଅପମାନ କରିବା ଏବଂ ତାଙ୍କୁ ଜାତିଆଣା ମନ୍ତବ୍ୟ ଦେବା ନିଶ୍ଚିତ ଭାବେ ଏକ ସାଙ୍ଘାତିକ ଅଭିଯୋଗ। ଏନେଇ ମଧ୍ୟ ଜିଲ୍ଲାପାଳ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆପଣ ଶୁଣିଥିବେ ଜିଲ୍ଲାପାଳ ଯେପରି କଥା କହୁଛନ୍ତି, ଏହି ଅଞ୍ଚଳଟି କେନ୍ଦ୍ରାପଡ଼ା ଡିଭିଜନରେ ଆସୁଛି, ତେବେ ସେହି ଅଞ୍ଚଳର ସେ ସମାଧାନ କରିବା ପାଇଁ ଯାଇଥିଲେ କିନ୍ତୁ ତାଙ୍କୁ ଖରାପ ବ୍ୟବହାର କରାଯାଇଥିବା କଥା ଜିଲ୍ଲାପାଳ କହୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ ଯେପରି ବ୍ୟବହାର କଲେ ଏବଂ ତାଙ୍କର ଯେଉଁ ସୁରକ୍ଷା କର୍ମୀ ଥିଲେ ସେ ଯେପରି ଭାବେ ଚାଷୀଙ୍କୁ ବ୍ୟବହାର ପ୍ରଦର୍ଶନ କଲେ ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। କାରଣ ଏହି ଘଟଣାକୁ ଆପଣ ଦେଖନ୍ତୁ, ଜଗତସିଂହପୁର ହେଉ ବା କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ସୀମା ଅଞ୍ଚଳ କୁହାଯାଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଏଠିକାର ଅଧିକାଂଶ ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରନ୍ତି। ସେହି ଯେଉଁ କେନାଲ କଥା କୁହାଯାଉଛି, ସେ କେନାଲ ଦୀର୍ଘ ଦିନ ହେଲା ଦଳରେ ଭର୍ତ୍ତି ହୋଇ ରହିଛି। ଗତବର୍ଷ ମଧ୍ୟ ସେଠାକୁ ସ୍ଥାନୀୟ ବିଧାୟକ ଆସିଥିଲେ, ମହାକାଳପଡ଼ାର ବିଧାୟକ ମଧ୍ୟ ଯାଇଥିଲେ, ଜିଲ୍ଲା ପ୍ରଶାସନ ଆସିଥିଲେ, ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ କୁହାଯାଉଛି ଯିଏକି ଖୋଦ ଜଳସମ୍ପଦ ବିଭାଗ ଅଛି ରଘୁନନ୍ଦନ ଦାସ, ଯିଏକି ଜଳସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ନିର୍ବାଚନ ତାଙ୍କ ଜିଲ୍ଲାରେ ଏପରି ଭାବେ କେନାଲର ଅବ୍ୟବସ୍ଥା ରହିଛି, ଯେତେବେଳେ ଚାଷୀମାନେ ଦାବି କରୁଛନ୍ତି ତାଙ୍କ ଦାବିକୁ ତ ଗୁରୁତ୍ୱ ଦିଆଯାଉନାହିଁ, ଅପରପକ୍ଷରେ ଦେଖିବାକୁ ଗଲେ ଚାଷୀଙ୍କୁ ଏକ ପ୍ରକାର ଦୁର୍ବ୍ୟବହାର କରାଯାଉଛି। ତେବେ ଶିବାନନ୍ଦ, ଆପଣ ଟିକେ ପୂର୍ବରୁ ଗୋଟେ କଥା କହିଲେ, ଚାଷୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି କିନ୍ତୁ ଗୋଟେ ପର୍ଟିକୁଲାର ଅଞ୍ଚଳ ଅଛି ଯାହାକୁ ଫୋକସ୍ କରୁଛନ୍ତି, ସେଠାରେ କେମିତି ସବୁ ସୁବିଧା ପହଞ୍ଚିବ ସେ ବାବଦରେ ଚିନ୍ତା କରୁଛନ୍ତି, ତା ସହିତ ଜିଲ୍ଲାପାଳଙ୍କର ସମ୍ପର୍କ କ'ଣ ରହିଥାଇପାରେ? କାହିଁକି ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳକୁ ଫୋକସ୍ କରାଯାଉଛି, ବାକି ଚାଷୀମାନେ ଯେତେବେଳେ ନିଜର ଅସନ୍ତୋଷ ଜାହିର କରୁଛନ୍ତି ସେତେବେଳେ ତାଙ୍କୁ ରାଗ ଆସୁଛି କାହିଁକି? ଦେଖନ୍ତୁ, ଚାଷୀମାନେ ତ ସେହି ସମାନ ଅଭିଯୋଗ କରିଛନ୍ତି, ଯେହେତୁ ଜିଲ୍ଲାପାଳ ସେହି ମାଟିର, ସେହି ଗାଁର, ସେହି ଜିଲ୍ଲାର, ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ଭାବେ କୌଣସି ନା କୌଣସିଠାରେ ଗୋଟେ ନିର୍ଦ୍ଦିଷ୍ଟ ଜାଗା ପ୍ରତି ତାଙ୍କର ପ୍ରିୟାପ୍ରୀତି ମନୋଭାବ ରହିବ। ତେଣୁ ଗୋଟିଏ କଥା କହିପାରିବା, ଜଣେ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖିଆ, କିନ୍ତୁ ଆଜି ଯାହା ଡାକ୍ତର ଦାମୋଦର ରାଉତ ଅର୍ଗସ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଦେଇଛନ୍ତି ଏବଂ ଯାହା ଅଭିଯୋଗ କରିଛନ୍ତି, ଏରସମା ଅଞ୍ଚଳକୁ ସେ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଛନ୍ତି। ଅର୍ଥାତ୍ ଗତ କିଛିଦିନ ତଳେ ଯେଉଁ ଲଗାଣ ବର୍ଷା ହୋଇଥିଲା, ଲଘୁଚାପ ଜନିତ ବର୍ଷା ହୋଇଥିଲା, ଏହି ବର୍ଷାରେ ଏରସମା ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ଏରସମା ଅଞ୍ଚଳକୁ ଯେପରି ଭାବେ ଫୋକସ୍ ଦେବା କଥା ତାହା ଦେଇନଥିଲେ, କିନ୍ତୁ ତିର୍ତ୍ତୋଲ ଅଞ୍ଚଳକୁ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, କ'ଣ ହୋଇଛି, ତା ତ ସରକାରୀ ପ୍ରଶାସନ ବିଭାଗର କାର୍ଯ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଚାଷୀଙ୍କୁ ଏପରି ବ୍ୟବହାର ପ୍ରଦର୍ଶନ କରିବା ଏବଂ ତାଙ୍କ ଚନ୍ଦନ ଟିପାକୁ ନେଇକି ପ୍ରଶ୍ନ ଉଠାଇବା, ସିଏ ଯେତେବେଳେ କହୁଛନ୍ତି ମୁଁ ବାବା ବଳିଆଙ୍କ ଭକ୍ତ କିନ୍ତୁ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଯେତେବେଳେ ତାଙ୍କର ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କୁ ନେଇ ଗାଡ଼ିରେ ବସାଇକି ଧମକ ଚମକ ଦେଉଛନ୍ତି, ନାଲିଆକି ଦେଖାଉଛନ୍ତି, ନିଶ୍ଚିନ୍ତ ଭାବେ ଗୋଟେ କଥା କହିବା, ଏହା ଗୋଟିଏ ସାଧାରଣ ଲୋକଙ୍କୁ ଯେପରି ଭାବେ ନମ୍ର ଭାବେ ବ୍ୟବହାର କରିବା କଥା ତାହା ତ କରାଯାଉନାହିଁ, ବରଂ ଲୋକଙ୍କୁ ଭୟଭୀତ କରାଯାଉଛି। ତେଣୁ ଶିବାନନ୍ଦ, ଏ ବ୍ୟବସ୍ଥାରେ ଦେଖିବାକୁ ମିଳିଛି ଯେଉଁମାନେ ନେତା ମନ୍ତ୍ରୀ ବିଧାୟକ ରହିଛନ୍ତି, ଆଜିକାଲି ଆମେ ଯାହା ଦେଖୁଛୁ ବାରମ୍ବାର ଯାହା ଚିତ୍ର ସାମ୍ନାକୁ ଆସୁଛି, ସେମାନେ ନିରବି ଯାଉଛନ୍ତି, କିନ୍ତୁ ଯେଉଁମାନେ ଅଫିସର୍ସ ରହିଛନ୍ତି, ଯେଉଁମାନେ ପ୍ରଶାସକ ରହିଛନ୍ତି, ଯେଉଁମାନେ ରାଜ୍ୟ ରାଜକୋଷରୁ ଦରମା ନେଉଛନ୍ତି, ସେମାନଙ୍କ ବ୍ୟବହାରରେ ଏତେ ବ୍ୟତିକ୍ରମ କାହିଁକି? ଦେଖନ୍ତୁ, ଏଇ କଥା ତ ସଦାବେଳେ ବିରୋଧୀ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ ଅଭିଯୋଗ କରିଛନ୍ତି, ରାଜ୍ୟରେ ଏକ ପ୍ରକାର ଅଫିସର ରାଜ ଚାଲିଛି, ଅଫିସରମାନେ ଏକ ପ୍ରକାର ଶାସକ ଦଳର ସଭାପତି ଓ ସାଧାରଣ ସମ୍ପାଦକ ଭଳି କାମ କରୁଛନ୍ତି, ଯେପରି ଭାବେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେବା କଥା ସେଥିରେ ମନ ନଦେଇ କିପରି ଭାବେ ସରକାରୀ ଦଳର ରାଜନୀତି ଆଗକୁ ଯିବ ତାହା ଉପରେ ଗୁରୁତ୍ୱ ଦେଉଥିବାର ଅଭିଯୋଗ ଆସୁଛି। ଆପଣ ଦେଖୁଥିବେ ନିଜେ ମଧ୍ୟ ଖୋଦ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସ୍ୱୀକାର କରିଛନ୍ତି ସେମାନେ ସରକାର ବିରୋଧରେ ନାରା ଦେଲେ, ସେଥିପାଇଁ ସିଏ ଉତ୍କ୍ଷିପ୍ତ ହୋଇଗଲେ। କିନ୍ତୁ ଗୋଟିଏ କଥା କହିପାରିବା, ସରକାର ବିରୋଧରେ ନାରା ଦେବା, ସ୍ଲୋଗାନ ଦେବା ନିଶ୍ଚିନ୍ତ ଭାବେ ଯେତେବେଳେ ସେମାନଙ୍କ ମନରେ କ୍ଷୋଭ ଆସିଛି ତାଙ୍କର ଦାବି ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବାର ଭୂମିକା ମଧ୍ୟର ଗୁରୁତ୍ୱ ରହିଛି, କିନ୍ତୁ ଯେତେବେଳେ ସେମାନେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରୁଛନ୍ତି ଜଣେ ଜିଲ୍ଲାପାଳ ଏପରି ବ୍ୟବହାର କରିବା ନିଶ୍ଚିନ୍ତ ଭାବେ ଦୁର୍ଭାଗ୍ୟଜନକ। ତେଣୁ ଗୋଟିଏ କଥା କୁହାଯାଇପାରିବ, ଯଦି ସେହି ଜିଲ୍ଲାପାଳ ସେହି ଜିଲ୍ଲାରେ ରୁହନ୍ତି ତେବେ କିପରି ଭାବେ ବିକାଶମୂଳକ କାର୍ଯ୍ୟ ହୋଇପାରିବ ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କାରଣ ଆଜି ଯାହା ଅଭିଯୋଗ ଆସିଛି ଡାକ୍ତର ଦାମୋଦର ରାଉତ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ ପୂର୍ବରୁ ମଧ୍ୟ କ୍ରିମିନାଲ କେସ୍ ଅଛି। ଯିଏ ଅଛନ୍ତି ସଂଗ୍ରାମ କେଶରୀ ମହାପାତ୍ର, ଯିଏ ଜଗତସିଂହପୁର ଜିଲ୍ଲାର କଲେକ୍ଟର ଅଛନ୍ତି, ତାଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ ଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି। ଯେତେବେଳେ ସେ ଇଡ଼କୋରେ କାମ କରୁଥିଲେ ଏବଂ ପୋସ୍କୋ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଥିଲା ସେ ସମୟରେ ସେ ସାଧାରଣ ଲୋକଙ୍କୁ ପିଟିଥିବାର ଅଭିଯୋଗ ଆସିଥିଲା ଏବଂ ସେଥିପାଇଁ ତାଙ୍କ ନାଁରେ
କ୍ରିମିନାଲ କେସ୍ କଥା ଥିବା ଯିଏକି ସେହି ଜିଲ୍ଲାର ପୁରୁକା ନେତା ତଥା ପୂର୍ବତନ ମନ୍ତ୍ରୀ ଯିଏକି ପୂର୍ବତନ ବିଧାୟକ ଦାମଦର ରାଉତ ଅଭିଯୋଗ କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଯେ ଜଣେ ଜିଲ୍ଲାପାଳ ସେଠି ଏତେ ପ୍ରଭାବଶାଳୀ ତା ସିଧାସଳଖ ପ୍ରମାଣିତ ହେଉଛି, ତେବେ ସେ କାହା ବଳରେ ବଳିଆନ ହୋଇଛନ୍ତି ତା ନିଶ୍ଚିତ। ଶିବାନନ୍ଦ, ଆମେ କହିପାରିବା ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବାତାବରଣକୁ ଏହା କଳୁଷିତ କରୁଛି। ବର୍ତ୍ତମାନ ବ୍ୟବସ୍ଥାରେ ଆପଣ ଦେଖନ୍ତୁ, ଯଦି ପ୍ରଶାସକ ଦୁର୍ବ୍ୟବହାର କରିବେ, ନିଜକୁ ସରକାରୀ ଦଳର ସମ୍ପାଦକ ଭଳିଆ ବ୍ୟବହାର କରିବେ, ସେଥିରେ ପୋଲିସ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେବ, ସେମାନଙ୍କ ପାଇଁ କାମ କରିବ, ଯେଉଁମାନେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରିବେ ସେମାନଙ୍କ ପାଇଁ ସୁରକ୍ଷା କବଚ ପାଲଟିବ, ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ସୃଷ୍ଟି ନ ହେବ? ଦେଖନ୍ତୁ, ଆପଣ ଶୁଣୁଥିବେ କିଛି ସମୟ ତଳେ ମଧ୍ୟ ସେହି ଅଞ୍ଚଳର ଚାଷୀମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ସେମାନଙ୍କର କହିବା କଥା, ଏହାକୁ ନେଇକି ରାଜନୀତିକରଣ କରାଯିବା ଠିକ୍ ନୁହେଁ, କିନ୍ତୁ ଯେଉଁ କଥା କୁହାଯାଉଛି, ତାଙ୍କର ଯେଉଁ ଦାବି ରହିଛି, ଯେଉଁ କେନାଲ ରହିଛି, ସେ କେନାଲରେ ଦଳ ଭର୍ତ୍ତି ହୋଇ ରହିଛି, କିପରି ଭାବେ ସଫା ହେବ, ଚାଷ ବିଲକୁ ପାଣି ଯିବ ଏବଂ ସେମାନେ ତାଙ୍କର ଯେଉଁ ପରିଶ୍ରମ କରୁଛନ୍ତି, ଚାଷ କାର୍ଯ୍ୟ କିପରି ଠିକ୍ସେ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି କରୁଛନ୍ତି। କିନ୍ତୁ ଗୋଟିଏ କଥା, ଗତ ବର୍ଷଠାରୁ ଆପଣ ଦେଖନ୍ତୁ ଏଇ ନେଇ ଦାବି କରୁଥିଲେ ମଧ୍ୟ, ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କର ଦାବି ପୂରଣ ହୋଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ସିଧାସଳଖ କହିପାରିବା କାଠଗଡ଼ାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ। କାରଣ ଯେତେବେଳେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଚାଷୀମାନେ ନିବେଦନ କରୁଛନ୍ତି, ତାଙ୍କ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଦାବି କରୁଛନ୍ତି, କିନ୍ତୁ ଖୋଦ୍ ଜିଲ୍ଲାପାଳ ଯିଏ ଜିଲ୍ଲା ପ୍ରଶାସନର ମୁଖିଆ, ସିଏ ରାଜ୍ୟ ସରକାରଙ୍କ ନିକଟରେ ତାଙ୍କର ଦାବି ରଖିବା ପରିବର୍ତ୍ତେ ସିଏ ଚାଷୀମାନଙ୍କୁ ନାଲିଆକି ଦେଖାଉଥିବାର ଅଭିଯୋଗ ଆସିଛି। ତେଣୁ ଏଠି କେଉଁଠି ନା କେଉଁଠି ଏହି ଘଟଣା ପ୍ରତି ସାଧାରଣ ସରକାର ମଧ୍ୟ ଗୁରୁତର ସହ ଦୃଷ୍ଟି ଦେବାର ଆବଶ୍ୟକ ହୋଇପଡ଼ିଛି। ଶିବାନନ୍ଦ, ଇଏ କ'ଣ ଫିରିଙ୍ଗି ଶାସନ? ଯେଉଁ କଥା ଆପଣ କହିଲେ ଯେ ଚାଷୀମାନେ ଅଭିଯୋଗ ନେଇକି ଯାଇଥିଲେ, ନିବେଦନ ଶୁଣିବା ପରିବର୍ତ୍ତେ କଲର ଧରିଲେ ଏବଂ କଲର ଏଥିପାଇଁ ଧରିଲେ ବୋଲି ସ୍ପଷ୍ଟୋକ୍ତି ମଧ୍ୟ ରଖୁଛନ୍ତି ବା ଦୁର୍ବ୍ୟବହାର ସ୍ପଷ୍ଟୋକ୍ତି ଏହା ଥିଲା, ସରକାର ବିରୋଧରେ ନାରା ଦେଲେ। ଗୋଟେ ସାମ୍ବିଧାନିକ ରାଷ୍ଟ୍ରରେ କ'ଣ ଜଣଙ୍କର ଏତିକି ସ୍ୱାଧୀନତା ନାହିଁ ଯେ ଯେଉଁ ସରକାର ତାକୁ ପସନ୍ଦ ନୁହଁ ସେ ତା ବିରୁଦ୍ଧରେ ଗୋଟେ ଶବ୍ଦ ଉଚ୍ଚାରଣ କରିପାରିବ? ସ୍ମୃତି ଲଗ୍ନା, ଦେଖନ୍ତୁ, ଆପଣ ତାକୁ ଫିରିଙ୍ଗି ଶାସନ କହିପାରନ୍ତି, ତାକୁ ହିଟଲର ଶାସନ ମଧ୍ୟ କହିପାରନ୍ତି। କାରଣ ଜଣେ ଜିଲ୍ଲାପାଳ ଯେପରି ଭାବେ ନମ୍ର ବ୍ୟବହାର କରିବା କଥା, ତାଙ୍କଠାରୁ ସେ ଆଶା କରାଯାଇ ନାହିଁ। କାରଣ ଜଣେ ନୁହେଁ, ଏକାଧିକ ଚାଷୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି କି ଯେତେବେଳେ ଜଣେ ଦଳିତ ଚାଷୀ ତାଙ୍କର ଭିଡ଼ିଓ ଫୁଟେଜ୍ ରେକର୍ଡିଂ କରୁଛନ୍ତି, ସେହି ସମୟରେ ତାଙ୍କର ସୁରକ୍ଷାକର୍ମୀମାନେ ତାଙ୍କ ମୋବାଇଲ ଛଡ଼ାଇ ନେଇଛନ୍ତି ଏବଂ ତାଙ୍କୁ ଖରାପ ଭାଷା ପ୍ରୟୋଗ କରିଛନ୍ତି ଏବଂ ତାଙ୍କର ଓକାତ୍ର ପାଠ ପଢ଼ାଇଛନ୍ତି। ତେବେ ଏଠି କଥା କୁହାଯାଉଛି, ଯେତେବେଳେ ଲୋକଙ୍କ ଟିକସରୁ ମାସିକ ଦରମା ନେଇଥିବା ଜଣେ ଅଫିସର ଏପରି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ତାହା ସରକାର ଗୁରୁତର ସହ ବିଚାର କରିବାର ଆବଶ୍ୟକତା ରହିଛି। କାରଣ ଜଣେ କଲେକ୍ଟର ଏପରି ବ୍ୟବହାର କରିବା ଗ୍ରହଣୀୟ ନୁହେଁ, ତେବେ ତାଙ୍କର ଯେଉଁ କଲେକ୍ଟର ଯିଏ ଅଛନ୍ତି, ତାଙ୍କର ବ୍ୟବହାର କିପରି ଭାବେ ଉଗ୍ର ରହୁଛି, ତାଙ୍କର ବ୍ୟବହାର କିପରି ଭାବେ ହିଂସ୍ର ରହୁଛି, କିପରି ଭାବେ ଚାଷୀଙ୍କୁ ଧମକାଉଛନ୍ତି, ଡରାଉଛନ୍ତି, ତାର ଖୁଲମ ଖୁଲା ତାଙ୍କ ବିରୁଦ୍ଧରେ ବର୍ଷିଛନ୍ତି ଯିଏକି ଅଛନ୍ତି ସେହି ଅଞ୍ଚଳର ପୁରୁଖା ନେତା ଡାକ୍ତର ଦାମୋଦର ରାଉତ, ଏବଂ ଖୋଲି ଦେଇଛନ୍ତି ସିଧାସଳଖ କଲେକ୍ଟରଙ୍କ ତାଙ୍କ ଶାସନ କାଳର ପୋଲ ଏବଂ ସେ କିପରି ଭାବେ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଗୁରୁତ୍ୱ ଦେଉଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝୁନାହାନ୍ତି, ଲୋକଙ୍କ ଯିଏ ଅଛନ୍ତି ଲୋକପ୍ରତିନିଧି ତାଙ୍କୁ ମଧ୍ୟ ବିଶ୍ୱାସକୁ ନେଉଥାନ୍ତି। କାରଣ ଗଣତନ୍ତ୍ରରେ ଲୋକପ୍ରତିନିଧିମାନେ ସରକାରଙ୍କ ନିକଟରେ ଉତ୍ତରଦାୟୀ, କିନ୍ତୁ ଜଣେ ପ୍ରଶାସକ ଯେପରି ଭାବେ ଜନକଲ୍ୟାଣ କାର୍ଯ୍ୟକ୍ରମ ହେଉ ବା ଉଦ୍ଘାଟନ କାର୍ଯ୍ୟକ୍ରମ ମନଇଚ୍ଛା କରୁଛନ୍ତି ଏବଂ ଠିକାଦାରୀ କାରବାର ମଧ୍ୟ ନିର୍ଦ୍ଦିଷ୍ଟ ଲୋକଙ୍କୁ ଶୁଆଇଲା ଭଳି ଦେଉଛନ୍ତି, ଏହା ନିଶ୍ଚିତ ଭାବେ ଏମାନଙ୍କୁ ପ୍ରୋତ୍ସାହନ ଏଇଥିପାଇଁ ମିଳୁଛି ବୋଲି ଆମେ କହିପାରିବା। ଯେଉଁ ପ୍ରଶାସକ ହୁଅନ୍ତୁ, ଯେଉଁ ନେତା ହୁଅନ୍ତୁ, ଯେତେବେଳେ ସେମାନେ ସାଧାରଣ ଲୋକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଗୋଟିଏ କଥା, ପୂର୍ବରୁ ଯଦି ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଆଜି ପୁଣି ଥରେ ଦୁର୍ବ୍ୟବହାର କରିବା ପାଇଁ ସାହସ ଏଥିପାଇଁ ପାଇଲେ କାରଣ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ବାରମ୍ବାର ଦେଖିବାକୁ ମିଳିଛି ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଯଦି ଯେଉଁମାନେ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ତାଙ୍କୁ ସୁରକ୍ଷା ଦେବ ପୋଲିସ, ତାଙ୍କୁ ଉପର ମହଲାରୁ ମଧ୍ୟ ଆଶୀର୍ବାଦର ହାତ ରହିବ, ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଅପରପକ୍ଷରେ ସାଧାରଣ ଲୋକଙ୍କ ସ୍ୱରକୁ ଚାପିବାକୁ ଉଦ୍ୟମ କରାଯିବ, ତେବେ ବ୍ୟବସ୍ଥା କେମିତି ଚାଲିବ, ଶାସନ କେମିତି ଚାଲିବ ରାଜ୍ୟରେ? ଦେଖନ୍ତୁ ସ୍ମୃତି ଲଗ୍ନା, ଗୋଟେ କଥା କହିପାରିବା, ଉପର ମହଲାରୁ ତ ଯଦି ସୁରକ୍ଷା ବଳୟ ମଧ୍ୟରେ ଉପର ମହଲାରୁ ଯଦି ଆଶୀର୍ବାଦ ନଥାନ୍ତା ତାହେଲେ ସିଏ ତ ହୁଏତ ଏତେ ଆଗକୁ ଯାଇପାରିନଥାନ୍ତେ। କାରଣ ଗୋଟେ କଥା ଆପଣ ଦେଖନ୍ତୁ, ସିଏ ହେଉଛନ୍ତି ସେହି ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କ ଘର ମଧ୍ୟ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ। ତେଣୁ ପ୍ରଥମେ ତାଙ୍କୁ ଯେଉଁ ନିୟମ ରହିଛି ବୁକ୍ ସର୍କୁଲାର 42ର ନିୟମ ଅନୁସାରେ ତାଙ୍କୁ ସେହି ଜିଲ୍ଲାରେ
अवस्थापित करा कथा नुहे किंतु कौ हिसाब से साधारण प्रशासन विभाग तांको जगतसिंहपुर जिलापुर जिले में अवस्थापित करी ता बड़ प्रश्न सृष्टि करुच्छी एटी गोटे कथा कहीपर जाके सरकार हूँ बा जिला प्रशासन हूँ समस्ते गोटे प्रकार मिलमिशी कार्य करपक्ष देखु जोबले चाषी मैंने गुहारी शुणवा आसुच्चे जपर भाव व्यवहार प्रदर्शन करा दुर्व्यवहार करलर टणा जाड़ मरा जा जो कथा कह चंदन टीपा लगे से एलर्जी होणु गोटे कथा कहीपर जिला प्रशासन विरुद्ध जितेबाला अभोग आोर् जिलापा विरुद्ध अभोग आणु राज्य सरकार यह गुरुतर सह विचार कर आवश्यकता रही साधारण प्रशासन विभाग यह गुरुतर सह आवश्यक ग्रहण करार रही जो कथा कहुच्छे चाषी मान जो दाबी रही स्थानीय अंचल जो जलसेचन समस्या रही से समस्या किपर भाव समाधान हो पार चाषी समस्या बेस गुरुत्वपूर्ण चाषी लुह आम बेस गुरुत्वपूर्ण से आम ए खबर को बारंबार प्रसारण करुच्छू कारण चाषी प्रति दुर्व्यवहार हो सरकार कौन चाषी लुह देखि पार ना देखु गोटे कथा समस्ते तो चाषी सुरक्षा कथा कहते समस्ते चाषी विकास कथा कहते वास्तव में चाषी किपर भाव हैरान हरकत कहता देखुना किंतु गोटे कथा आप देखु सरकार जलसेचन बास्पोर्ट मारूँ सबू चाष जमी को जलसेचन सुविधा होता कथा कहते किंतु खोद जी अच्छा जलसंपद मंत्री रघुनंदन दास निज जिले में किपर भाव जलसेचन अवस्था होई एवं केनाल किपर भाव जल दल भर्ती हो रही आपने देखुं से ही अभोग को नहीं जितेबाला जिला प्रशासन निकट में गुहारी करते न्यायपाई जिलापा गुहारी करुंतु से ही समय चाषी को एपरी दुर्व्यवहार केवल ग्रहणीय नुहे कारण गोटे कथा कहीपर जितेबाला चाषी होती देशर अन्नदाता सी होती चाषी मैंने होती देशर मेरुदंड तेणु तक जपर भाव भल व्यवहार करने कथा ताऊना जन जिलापा जदि एपरी व्यवहार करी ए घटनार निश्चिंत भाव तदंत होवार आवश्यकता रही तदंत सापेक्ष ए घटना बहुत बहुत धन्यवाद सविशेष आलोचना शिवानंद दास अधिक आलोचना करुते आम सहित दर्शक बंधु जो आप जानते जिलापा संग्राम केशरी महापात्र व्यवहार दुर्व्यवहार प्रदर्शन करी को ता विरोध में चाषी मैंने मेली करोग कर कैमेरा सामने कांदी जे काहीकि आमको एभली व्यवहार प्रदर्शन करवल दुर्व्यवहार नुह जातियाण आक्षेप जहाँ निश्चित भाव में निंदनीय कथा कार्यानुष्ठान हेब तो जिलापा संग्राम केशरी महापात्र विरोध में ना एथर भी नीरव रशासन नजर रदाय दिंतु मत नमस्कार।